ନିଜକୁ ଏତେ ଦୁର୍ବଳ କର ନାହିଁ କି ତମକୁ କାହାର ଦୟାର ଆବଶ୍ୟକତା ପଡିବ। ଏତେ ବି ହୃଦୟରୁ କୋମଳ ହୁଅ ନାହିଁ, କାରଣ ଏ ଦୁନିଆ ଅଲଗା ଅଟେ ଏବଂ ଏ ଦୁନିଆର ଲୋକ ବି ଅଲଗା ଅଟନ୍ତି। ଛୋଟିଆ ଲୋକଙ୍କ ସବୁଠୁ ବଡ ପରିଚୟ ଏଇଟା କି ତମେ ତାଙ୍କୁ ଯେତେ ସମ୍ମାନ ଦବ ସେ ତମକୁ ସେତେ ଅସମ୍ମାନ କରିବେ। ଭୁଲି ଯାଅ ସେହି ସମ୍ପର୍କକୁ ଏବଂ ସେହି ଭଲ ପାଇବାକୁ ଯେଉଁଠି ତମ ଭାଗର ଭଲ ପାଇବା ଅନ୍ୟକୁ ମିଳୁଛି। ଏକୁଟିଆ ରହିବା ଶିଖାଇ ଦେଇଥାଏ କି ତୁମ ପାଖରେ ତୁମ ବ୍ୟତୀତ ଆଉ କିଛି ବି ନାହିଁ। ତାକୁ ଛାଡ଼ିଦେବା ବହୁତ ଜରୁରୀ ଅଟେ ଯାହାକୁ ଆପଣଙ୍କର ମୂଲ୍ୟ ଜଣା ହିଁ ନଥାଏ। ଅଧିକ ଗର୍ବୀ କଥା କହି କାହା ହୃଦୟକୁ କଷ୍ଟ ଦେବା ଉଚିତ ନୁହେଁ, କାରଣ ଭଗବାନ ସବୁ ସହିଯିବେ କିନ୍ତୁ କାହାର ଗର୍ବ ସହିବେ ନାହିଁ, ଯାହାକି ସମୟ ଅନୁସାରେ ସବୁ ଦେଖାଯାଇଥାଏ। ଅନ୍ୟର ଜୀବନରେ ନିଜର ସ୍ଥାନ ଖୋଜିବା ବନ୍ଦ କରିଦିଅ। ବିଶ୍ୱାସ ରଖ, ଜୀବନରେ ସର୍ବଦା ଖୁସିରେ ରହିବ। ମୁଁ ବହୁତ ନିକଟରୁ ସମ୍ପର୍କକୁ ଦେଖିଛି ଯେଉଁଠି ଲୋକ ଗୋଟେ ମୁହୂର୍ତ୍ତରେ ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି। ସେହି ଭୁଲକୁ କେବେ ବି କ୍ଷମା ମିଳିନଥାଏ, ଯେଉଁଟା କି ଆପଣ ଜାଣିଥିବେ କେଉଁଟା ଠିକ ଏବଂ କେଉଁଟା ଭୁଲ, କିନ୍ତୁ ସବୁ କିଛି ଜାଣିକିନା ବି ଭୁଲଟାକୁ ଆପଣ ବାଛିଥାନ୍ତି। କିଛି ଯଦି ବଦଳାଇବାକୁ ଅଛି ନିଜର ସ୍ୱଭାବକୁ ବଦଳାନ୍ତୁ। ସ୍ଥାନ ଏବଂ ଲୋକଙ୍କୁ ବଦଳାଇବାକୁ ଚେଷ୍ଟା କଲେ କିଛି ବି ବଦଳି ନଥାଏ। ତାଙ୍କର ଭଲ ସମୟ ନିଶ୍ଚିନ୍ତ ଆସିଥାଏ ଯେ କାହା ପାଇଁ କେବେ ବି ଖରାପ ଚିନ୍ତା କରିନଥାନ୍ତି। ଜୀବନରେ କେବେ କେବେ ଅସଫଳ ଲୋକଙ୍କ ପାଖରେ ବସିବା ଦରକାର, କାରଣ ତାଙ୍କ ପାଖରେ ଅହଙ୍କାର ନଥାଏ, ଅନୁଭବ ଥାଏ। ଧୈର୍ଯ୍ୟ ରଖିବା ଏ ସ୍ୱାର୍ଥପର ଦୁନିଆ ଆଗରେ କାନ୍ଦିବା ଠାରୁ ବହୁତ ଗୁଣରେ ଭଲ ଅଟେ। କିଏ ବି ସଚ୍ଚୋଟ ନୁହନ୍ତି ଆଜିର ଯୁଗରେ। ମୁଁ ତ ନିଜର ଏବଂ ପର ଦୁହେଁକୁ ଆପଣେଇ ଦେଖିନେଲି। ଗୋଟେ କଥା ତ ନିଶ୍ଚିନ୍ତ ଅଟେ, ଯେଉଁ ପର୍ଯ୍ୟନ୍ତ ତମେ ସହିବା ଛାଡ଼ି ନାହଁ ଲୋକ କହିବା ଛାଡ଼ିବେନି। ବିବାହର ପାଇଁ ବଡ଼ ହେବା ଜରୁରୀ ହୋଇନଥାଏ, ବରଂ ଏକ ଭଲ ମଣିଷ ହେବା ଜରୁରୀ ହୋଇଥାଏ। ମତଲବ ରଖୁଥିବା ସାଙ୍ଗ ଏବଂ ଜବରଦସ୍ତିର ଭଲ ପାଇବା ଅଧିକ ଦିନ ତିଷ୍ଠି ନଥାଏ। ବହିରେ ଝୁଙ୍କିକି ରହିଥିବା ମୁଣ୍ଡ ଦୁନିଆ ଆଗରେ ସର୍ବଦା ଉଠିକି ରହିଥାଏ। ଆଗରୁ ଡର ଲାଗୁଥିଲା କାଳେ କିଏ ଛାଡ଼ିକି ଚାଲିଯିବ, କିନ୍ତୁ ଏବେ ଅପେକ୍ଷା ରହୁଛି। ନିଜର ଔକାତ ଦେଖାଅ ଏବଂ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ବହୁତ ଚାଲି ଚାଲି ଏଇଟା ବୁଝିଗଲି, ଜୀବନରେ ଏକୁଟିଆ ରହିବା ହିଁ ଏକ ଲକ୍ଷ୍ୟସ୍ଥଳ ଅଟେ। କେଉଁ ବି ନିରୀହ ଲୋକଙ୍କ ସହିତ ଅଧିକରୁ ଅଧିକତର ଖରାପ କରନ୍ତୁ, କାରଣ ସୁନ୍ଦରତା ଦେଖାଉଥିବା ଆଇନା ଯେତେବେଳେ ଭାଙ୍ଗି ଯାଇଥାଏ ତାର ଗୋଟେ ଗୋଟେ ଖଣ୍ଡ ବି କେଉଁ ଧାରୁଆ ଅସ୍ତ୍ର ଠାରୁ କମ ହୋଇନଥାଏ। ଯେଉଁ ମଣିଷ ନିଜର ଅହଙ୍କାର ଛାଡ଼ି ନଥାଏ ଗୋଟେ ଦିନ ସେହି ମଣିଷକୁ ସମସ୍ତେ ଛାଡ଼ି ଦେଇଥାନ୍ତି। କେବେ କେବେ ଖରାପ ଲୋକଙ୍କ ଚିକିତ୍ସା ବି ଖରାପ ଭାବରେ କରିବା ଉଚିତ। ଆଗରୁ ସମାଜର ଲୋକେ ଜଣେ ଅନ୍ୟ ଜଣଙ୍କର ସାହସ ବଢ଼ାଉଥିଲେ, କିନ୍ତୁ ଏବେ ଜଣେ ଅନ୍ୟ ଜଣଙ୍କର ବ୍ଲଡ ପ୍ରେସର ବଢ଼ାଉଛନ୍ତି। ସମସ୍ୟାର ସମାଧାନ ପଛରେ କରିବ, କିନ୍ତୁ ତା ଆଗରୁ ସମସ୍ୟା ଦେଉଥିବା ଲୋକର କରନ୍ତୁ। ଯେତେ ଯେତେ ଜୀବନ ବିତି ଚାଲିଛି ସେତେ ଅନୁଭବ ହେଉଛି ଏ ଦୁନିଆରେ କେହି କାହାର ନୁହନ୍ତି। ଯେଉଁ ଦ୍ୱାରରେ ତମର ସମ୍ମାନ ହିଁ ନାହିଁ ସେହି ଦ୍ୱାରକୁ କେବେ ବି ବାରମ୍ବାର ଯାଆନ୍ତୁ ନାହିଁ। ସର୍ବଦା ଲୋକ ବହୁତ ସହଜରେ କହିଦିଅନ୍ତି ବିତି ଯାଇଥିବା କଥାକୁ ଭୁଲିଯାଅ, କିନ୍ତୁ ସେହି କଥାରେ ଆମ ଉପରେ କଣ ବିତିଛି କେବେ ବି ପଚାରନ୍ତିନି। ମିଛକୁ ଯଦି ଆପଣ ଧୀର ସ୍ୱରରେ କହିବ ତେବେ ସମସ୍ତେ ଶୁଣିଯିବେ, କିନ୍ତୁ ଯେତେବେଳେ ଆପଣ ସତ କହିବେ ଯେତେ ଚିଲେଇଲା ପରେ ବି ତମ କଥା କେହି ଶୁଣିବେନି। କେବେ କେବେ ଜୀବନରେ ଏକୁଟିଆ ରହିବା ଜରୁରୀ ହୋଇଥାଏ, ନିଜ ସହିତ କଥା ହେବା ପାଇଁ ଏବଂ ନିଜକୁ ଚିହ୍ନିବା ପାଇଁ। ପ୍ରଶଂସା ସ୍ୱୀକାର କରିବା ପାଇଁ ନମ୍ରତା ଥିବା ଉଚିତ ଏବଂ ଭୁଲ ସ୍ୱୀକାର କରିବା ପାଇଁ ମନରେ ଗର୍ବ ଥିବା ଉଚିତ। ସମ୍ପର୍କ କେବେ ବି ତୃତୀୟ ବ୍ୟକ୍ତି ଦ୍ୱାରା ଭାଙ୍ଗି ନଥାଏ, ବରଂ ସମ୍ପର୍କ ତ ସେତେବେଳେ ଭାଙ୍ଗିଥାଏ ଯେତେବେଳେ କେହି ନିଜର ଧୋକା ଦେଇଥାଏ। ଆଜିକାଲିର ଲୋକେ ଏତେ ତଳକୁ ଖସିଗଲେଣି ଯେ ସେ କେବଳ ସବୁଥିରେ ନିଜର ଫାଇଦା ହିଁ ଦେଖୁଛନ୍ତି। ତମେ ଯେତେ ବି ହୃଦୟର ସମ୍ପର୍କକୁ ରଖିବାକୁ ଚାହିଁବ ଲୋକେ ସେତେ ତମ ହୃଦୟକୁ କଷ୍ଟ ଦେବେ। ଆପଣଙ୍କ ଭାବନା ଏବଂ ଆପଣଙ୍କ ସମୟ ପଇସା ଠାରୁ ବହୁତ ଉଚ୍ଚରେ ଅଟେ, ସେଥିପାଇଁ ତାକୁ ସେଠି ଖର୍ଚ୍ଚ କର ଯେଉଁଠି ତାର ସମ୍ମାନ ଅଛି, ଆଦର ଅଛି। ଜୀବନରେ ଖରାପ ଲୋକଙ୍କ ଆସିବାରେ କେବେ ବି ମନ ଦୁଃଖ କରନି, କାରଣ ସେହି ଖରାପ ଲୋକ ତମକୁ ତମ ଜୀବନର
ମୂଲ୍ୟଟା କ'ଣ ବୁଝାଇ ଦେଇ ଯାଇଥାନ୍ତି। ସମ୍ମାନ ସମସ୍ତଙ୍କର କର, କିଛି ଅସୁବିଧା ନାହିଁ, କିନ୍ତୁ ଇଜ୍ଜତ ସେତିକି ଦିଅ ଯେତିକି ତମକୁ ସାମ୍ନା ପଟୁ ମିଳୁଛି। ମଣିଷ ସେତେ ପର୍ଯ୍ୟନ୍ତ କେଉଁ ଜିନିଷର ମୂଲ୍ୟ ବୁଝିପାରିନଥାଏ ଯେଉଁ ପର୍ଯ୍ୟନ୍ତ ସେହି ଜିନିଷ ତା ପାଖରୁ ଚାଲି ଯାଇନଥାଏ। ଯେତେବେଳେ ପଇସା ଆସିଥାଏ ସେତେବେଳେ ସମ୍ମାନ ବି ଆସିଥାଏ, କିନ୍ତୁ ମନେ ରଖ ସେ ସମ୍ମାନ ତମର ନୁହଁ, ପଇସାର। ମଣିଷ ପାଖରେ ଯେତେବେଳେ ବହୁତ ଟଙ୍କା ଆସି ଯାଇଥାଏ ସେ ଏକ ବହୁରୂପୀ ଏଣ୍ଡୁଅ ପାଲଟି ଯାଇଥାଏ। ଯେଉଁ ଡରରେ ଆତ୍ମବିଶ୍ୱାସ କ୍ଷୟ ହୋଇଯାଏ ସେହି ଡରକୁ ମୂଳରୁ ଶେଷ କରିବା ବହୁତ ଆବଶ୍ୟକ ହୋଇଥାଏ। ଯିଏ ଆପଣଙ୍କ ଭାବନାକୁ ଜାଣିକି ବି ଆପଣଙ୍କୁ ବାରମ୍ବାର କଷ୍ଟ ଦେଇଥାଏ ସେ ଆପଣଙ୍କର କେବେ ବି ହୋଇନଥାଏ। ଏଇଟା କଳିଯୁଗ ଅଟେ ବନ୍ଧୁ। ଏଠି ପ୍ରତିଜ୍ଞା ନେଉଥିବା ଲୋକ ନୁହେଁ, ମଦ ପିଉଥିବା ଲୋକ ଅଧିକ ସତ କହିଥାଏ। ଯେତେବେଳେ କାହାର ମନ ଏ ସଂସାରର ଅନ୍ଧକାରରେ ଫସିଯାଏ ସେତେବେଳେ ତାର ସୁନ୍ଦର ଆଖି ଦୁଇଟି କୌଣସି କାମରେ ଆସିନଥାଏ। ଏହି ଦୁନିଆର ମଣିଷ ମିଛ କହିବା ସେତେବେଳେ ଶିଖିଲା ଯେତେବେଳେ ସତ କହିବାର ଶାସ୍ତି ଏ ଦୁନିଆ ତାକୁ ଦେଲା। କୌଣସି ଭୁଲକୁ କ୍ଷମା କରି ଦିଆଯାଇପାରେ, କିନ୍ତୁ ବାରମ୍ବାର ଜାଣିଶୁଣି କରାଯାଉଥିବା ଭୁଲକୁ କ୍ଷମା କରିବା ଉଚିତ ନୁହେଁ। ଲୋକ କହନ୍ତି ଦୁଃଖ କହିଦେଲେ ଦୁଃଖ କମ ହୋଇଯାଏ, କିନ୍ତୁ ଏଠି ଯାହାକୁ ନିଜର ଦୁଃଖ ଜଣାଇବ ସେ ହିଁ ଅଧିକ ଦୁଃଖ ଦେବ।